ଆଜି ପୁରୀ ନୀଳାଚଳ ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା ପରିଚାଳନା ବୈଠକ। ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାଏମ ରଖିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି କମିଟି। ତେବେ ନୀତି ତ୍ୱରାନ୍ୱିତ କରିବାକୁ ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ନୀତିରେ ଯଥେଷ୍ଟ ପୂର୍ବରୁ ସେବାୟତମାନେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଆଜି କେବଳ ପରିଚାଳନା କମିଟି ଥିଲା ରଥର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ଅନୁମୋଦନ ପାଇଁ, ଏବଂ ଯାହା ବି ଥିଲା 1971 ମସିହାରେ ଯେଉଁ ପଟ୍ଟିଦେଓଙ୍କଠୁ ଆଜ୍ଞାମାଳା ଯାଇଥିଲା, ଯଦିଓ ସେ ଯେଉଁ ଦୈନିକ ପଞ୍ଜିକାରେ ବିସ୍ତୃତ ଭାବେ ଲେଖା ନଥିଲା, କିନ୍ତୁ ଏହା ଭିତରେ ଆମେ ବହୁତ ଶାସ୍ତ୍ର ତର୍ଜମା କରିଥିଲୁ ଏବଂ ଦୈତାପତି ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଆମେ ବି ଏହା ପୂର୍ବରୁ ବସିଥିଲୁ, ନୀତି ପ୍ରଶାସକ ବସିଥିଲେ ଏବଂ ପରିଚାଳନା କମିଟି ଅନ୍ୟାନ୍ୟ ସଦସ୍ୟ ବସିଥିଲେ। ସେଥିରୁ ନୀଳାଦ୍ରି ମହୋଦୟ ଯାହା ଦେଖିଲୁ ଯେ ଯେତେବେଳେ ମହାପ୍ରଭୁ ଅନବସର ଯାଉଛନ୍ତି, ସେ ଅନବସର ସମୟରେ ପଟ୍ଟିଦେଓଙ୍କ ସହିତ ଆହୁରି ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହମାନେ ବିଶ୍ୱଧାତ୍ରୀ ଏବଂ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ ମଦନ ମୋହନ ଅନ୍ୟାନ୍ୟ ବିଗ୍ରହମାନଙ୍କର ପୂଜା କରାଯାଇଥାଏ, କିନ୍ତୁ ନୀଳାଦ୍ରି ମହୋଦୟରେ ଯାହା ଲେଖାଯାଇଛି ଯେ ଏହି ସମୟରେ ପଟବ୍ରହ୍ମ ଠାରେ ହିଁ ମହାପ୍ରଭୁ ବିରାଜମାନ କରିଥାନ୍ତି, ଏବଂ ସେହି ସମୟରେ ଏ ଯେଉଁ ଅନବସର ସମୟରେ ଯାହା ମହାପ୍ରଭୁଙ୍କୁ ଦୈନନ୍ଦିନ ଭୋଗ କରାଯାଏ, କୋଠଭୋଗ ପିଠା କୁହନ୍ତୁ ଏବଂ ମହାପ୍ରସାଦ କୁହନ୍ତୁ, ଏହି ସମୟରେ ହିଁ ତାହାରି ସେହି ମାନ୍ୟତା ହିଁ ରହିଥାଏ। ସେହି ଦୃଷ୍ଟିରୁ ପଟବ୍ରହ୍ମଙ୍କୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ବିଭେଦ ଦେଖିବ ନାହିଁ ବୋଲି ଲେଖାଯାଇଛି, ଏବଂ ସେହି ଆଧାରରେ ହିଁ ଏଥର ପଟ୍ଟିଦେଓଙ୍କଠୁ ହିଁ ଆଜ୍ଞାମାଳା ଯିବ, 6 ତାରିଖରେ ଯିବ ସକାଳ ଧୂପ ସରିଲା ପରେ। ଆମର ପରିଚାଳନା କମିଟିର ବୈଠକ ହୋଇଥିଲା, ସେଥିରେ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସେହି ରଥଯାତ୍ରାରେ ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହୋଇଥିଲା। ଗତକାଲି ଆମର ଛତିଶା ନିୟୋଗ ଅର୍ ନୀତି ସବ୍ କମିଟି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଥିଲେ, ଆଜି ସେହି ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା ଅର୍ ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିସ୍ତୃତ ଡିସ୍କସନ୍ ହେଲା, ଅର୍ ଯେଉଁ ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ସେ ବ୍ୟବସ୍ଥାବଳୀକୁ ବି ପରିଚାଳନା କମିଟି ବୈଠକରେ ଆମର ଅନୁମୋଦନ କରାଗଲା। ସୂଚନା ଅନୁଯାୟୀ ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି, 1971 ପରେ ଗୋଟିଏ ଦିନରେ ପଡ଼ୁଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀ ଗୁଣ୍ଡିଚା ଯାତ୍ରା, ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କ ଏକାଧିକ ନୀତି ପଡ଼ୁଥିବାରୁ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟାଣିବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ହେବ। ସେହିପରି 2 ଦିନ ରଥ ଟଣା ପରେ 15 ଜୁଲାଇରେ ବାହୁଡ଼ା ଓ 17 ତାରିଖରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇ। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.